ଅଧିକାଂଶ ପୁଅମାନଙ୍କର ବିବାହ ହୋଇପାରୁନି। ଅଧିକାଂଶ ଝିଅ ପିଲାମାନଙ୍କର ବିବାହ ହୋଇପାରୁନି। ବାପା ମା ଚିନ୍ତିତ ରହୁଛନ୍ତି। ଶୀତଳ ଷଷ୍ଠୀ ଶିବ ବିବାହ ଜୁନ୍ 19 ତାରିଖ ଆଷାଢ଼ ମାସ 5 ଦିନ ଶୁକ୍ରବାର। ଏହି ଦିନରେ ରସୁଣ ପିଆଜ ଓ ଆମିଷ ଭକ୍ଷଣ କରିବେ ନାହିଁ। ଏହି ଦିନରେ ନିଜେ ଶୁଦ୍ଧ ହୋଇ ସକାଳ ସମୟରେ ଶିବ ମନ୍ଦିର ଯାଇ ପୁଅ କହିଦିଅନ୍ତୁ ଓମ୍ ନମଃ ଶିବାୟ 5 ଥର କହିଦିଅନ୍ତୁ ଏବଂ ଝିଅ ପିଲାମାନେ ରସୁଣ ପିଆଜ ଆମିଷ ସେଦିନ ଖାଇବେନି। ଶୁଦ୍ଧଭୂତ ହୋଇ ସକାଳ ସମୟରେ ମୁଣ୍ଡର ଚୁଟି ବା କେଶକୁ ଖୋଲା ରଖନ୍ତୁ। ମା ଦୁର୍ଗାଙ୍କ ନାଁରେ ସ୍ମରଣ କରି ଗୋଟିଏ ଲାଲି ମନ୍ଦାରକୁ ମଥାରେ ମାରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା କରିଲେ ପୁଅ ଏବଂ ଝିଅ ପିଲାମାନେ ବିବାହ ବିଳମ୍ବ ହେଉଥିଲେ ଖୁବ୍ କମ୍ ଦିନରେ ବିବାହ ହୋଇଯିବ ଏବଂ ସଫଳତା ନିଶ୍ଚୟ ମିଳିବ।